ଅଚଳ ଉଠା ଜଳସେଚନ ପ୍ରକଳ୍ପ, ଖରାରେ ଜମି ଫାଟିଆଁ। ଏ ଦୃଶ୍ୟ ହେଉଛି ବାଙ୍କୀ ନିର୍ବାଚନ ମଣ୍ଡଳୀ ସାନମୁଣ୍ଡଳୀ ନିକଟରେ ଥିବା ପୁରୀ କେନାଲର ଦୃଶ୍ୟ। 1955 ମସିହାରେ ଏହି କେନାଲ ଉପରେ ଶାଖା ଜୟପୁର କେନାଲ ନାଁରେ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ସମୟକ୍ରମେ ଧୀରେ ଧୀରେ ଏହି ପ୍ରକଳ୍ପଟିର କ୍ଷମତା କମିବା ସହ 2006 ମସିହାରେ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ସେବେଠୁ ଏଠି ଗୋଟିଏ ପ୍ରକଳ୍ପ ଥିଲା ବୋଲି ଆଖି ବୁଜି ଦେଇଛି ପ୍ରଶାସନ। ଫଳରେ ହେକ୍ଟର ହେକ୍ଟର ଚାଷଜମି ପଡ଼ିଆ, ପୁନଃ କାର୍ଯ୍ୟକ୍ଷମ ପାଇଁ ପ୍ରୟାସ ନ କରି ଓଲଟା ଚାଷଜମିଗୁଡ଼ିକୁ ସରକାର ଶାଗ ମାଛ ଦରରେ କିଣି ନେଉଛନ୍ତି। ଆଜ୍ଞା, ମୁଖ୍ୟ ସମସ୍ୟା ହେଲା ଆମର ଏଠି ଯେଉଁ ଜୟପୁର ମାଇନର ଥିଲା, ବାହାରା ମାଇନର ଯୋଡ଼ିଏ ପ୍ରୋଜେକ୍ଟ ଥିଲା, ସେ ସମୟରେ ଚାଲୁ ହେଉଥିଲା। ଆଜକୁ ପ୍ରାୟ 20-25 ବର୍ଷ ହେଲା ତାକୁ ସବୁ ଡ୍ୟାମେଜ୍ କରିଦେଲେ। ସେ ପାଣି ପମ୍ପ ଗୁଡ଼ିକ ସେମିତି ରହିଛି, କିନ୍ତୁ ତା ଦେହରେ ପାଣି ଯାଉନି, କିଛି ହେଉନି। ଆମ ଚାଷ ଜମି ଗୁଡ଼ାକରେ ଚାଷ ବି ଆମେ କରିପାରୁନୁ, ତାକୁ ସବୁ ଫ୍ୟାକ୍ଟରୀ କରିବାକୁ ବସିଲେଣି। ଆମ ଚାଷ ଜମିକି ନେଇକି ଇଡ଼କୋକୁ ନେଇକି ଦେଇଦେଲେଣି। ଏ ଦୃଶ୍ୟ ହେଉଛି ବାଙ୍କୀ ଦେଇ ଯାଇଥିବା ମହାନଦୀ ପଠାର ଦୃଶ୍ୟ। ଶୁଖିଲା ପଡ଼ିଛି ନଦୀ ପଠା, ଯାହା ଏବେ ପିଲାଙ୍କ ଖେଳ ପଡ଼ିଆ। ଫଳରେ ମହାନଦୀ କୂଳରେ ଥାଇ ମଧ୍ୟ ନିଜ ଫସଲକୁ ବଞ୍ଚାଇବାକୁ ପରିବାର ସହିତ ପୋଖରୀରୁ ଗରା ମାଠିଆରେ ପାଣି ବୁହାଇ ଦେଉଛନ୍ତି। ପାଣି ନଆସିଲେ କ'ଣ କରିବୁ, ଯେମିତି କରୁଛୁ ସେମିତି କରିବୁ, ନହେଲେ ସେତେବେଳୁ ଆଉ ଉପାୟ କିଛି ନାହିଁ। ଯଦି ପାଣି ଶୋଷଣ ସବୁଆଡ଼ୁ ପୋଖରୀ ଆଡ଼େ ନିଲାମ ନେଇଛି, ସେ ବି ବନ୍ଦ କରୁଛି। ବନ୍ଦ କଲା ପରେ ଆମର ଆଉ ନିରୁପ ଆଉ କ'ଣ କରିବୁ, ଆଉ ସେତେବେଳୁ ଲୋନ୍ ନାନ୍ କରିଛୁ, ସୂର୍ଯ୍ୟ ନ ପାଇଲା ଆପଣ ସେତେବେଳୁ କ'ଣ କରିବୁ, ସୁସାଇଡ଼ କରିବୁ, କ'ଣ କରିବୁ, କରିବୁ ଆଉ କ'ଣ ତୁ। ମହାନଦୀ ଶୁଖିଲା, ଉଠା ଜଳସେଚନ ପ୍ରକଳ୍ପ ବି ଅଚଳ, ଫଳରେ ବଢ଼ିଛି ଚାଷୀଙ୍କ ମୁଣ୍ଡ ବିନ୍ଧା। ସରକାରଙ୍କୁ ଚାଷୀଙ୍କ ପ୍ରଶ୍ନ, ଅଚଳ ପଡ଼ିଥିବା ଉଠା ଜଳସେଚନ ପ୍ରକଳ୍ପକୁ ପୁନଃ କାର୍ଯ୍ୟକ୍ଷମ ହେବ ତ? ବାଙ୍କୀରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।